ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ରଙ୍କର ଅବଦାନ ଅପେକ୍ଷା ବିଜେପିର ଅବଦାନ କ'ଣ, ସେଇଟା ମୋ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଗତଥର 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଯାକ ଆସନ ବିଜେପିକୁ ଗଲା। ପାଞ୍ଚଟି ଯାକ ଆସନରୁ ଯେଉଁମାନେ ଜିତିଲେ ତାଙ୍କ ଭିତରେ ବହୁ ଅଭିଜ୍ଞ ବରିଷ୍ଠ ବିଜେପି ନେତା ଥିଲେ। ସୁନ୍ଦରଗଡ଼ରୁ ଜୁଏଲ ଓରାମ, ପୂର୍ବରୁ ବାଜପେୟୀ ସରକାରରେ ମନ୍ତ୍ରୀ ଥିଲେ, ମୋଦୀ ସରକାରରେ ମନ୍ତ୍ରୀ ଥିଲେ, ତାଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନ ଦିଆଗଲା ନାହିଁ। ବରଗଡ଼ରୁ ସୁରେଶ ପୂଜାରୀ, ପୂର୍ବତନ ରାଜ୍ୟସଭାପତି, ସିଏ ଜିତିଲେ, ତାଙ୍କୁ ମନ୍ତ୍ରୀ କରାହେଲା ନାହିଁ। ସଙ୍ଗୀତା କୁମାରୀ ସିଂହଦେଓ ଚାରିଥର ସାଂସଦ, ତାଙ୍କୁ ମନ୍ତ୍ରୀ କରାହେଲା ନାହିଁ। କଳାହାଣ୍ଡିରୁ ବସନ୍ତ କୁମାର ପଣ୍ଡା ଗଲେ, ତାଙ୍କୁ ମନ୍ତ୍ରୀ କରାହେଲା ନାହିଁ। ସମ୍ବଲପୁର ନୀତିଶ ଗଙ୍ଗଦେବ ଯାଇଥିଲେ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳର ସୁଯୋଗ ମିଳିଲା ନାହିଁ। ମନ୍ତ୍ରିମଣ୍ଡଳରେ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନ ମୋଦୀ ସରକାରର ଗେହ୍ଲା ପୁଅ ହୋଇକି ରହିଲେ, ଯିଏ ଓଡ଼ିଶାରୁ ଗତ 10 ବର୍ଷ ଭିତରେ କୌଣସି ନିର୍ବାଚନ ଜିତି ନାହାନ୍ତି। ପରବର୍ତ୍ତୀ ସମୟରେ କେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ କିଛି ଦିନ ମନ୍ତ୍ରୀ କରାଗଲା, ବିଶ୍ୱେଶ୍ୱର ଟୁଡ଼ୁଙ୍କୁ ମନ୍ତ୍ରୀ କରାଗଲା, ବିଶ୍ୱେଶ୍ୱର ଟୁଡ଼ୁଙ୍କୁ ଟିକେଟଟିଏ ମଧ୍ୟ ଦିଆଗଲା ନାହିଁ। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସୁରେଶ ପୂଜାରୀଙ୍କର ଟିକେଟ କଟିଲା, ବସନ୍ତ ପଣ୍ଡାଙ୍କର ଟିକେଟ କଟିଲା, ନୀତିଶ ଗଙ୍ଗଦେବଙ୍କର ଟିକେଟ କଟିଲା। ତ ଯେଉଁମାନେ ପଶ୍ଚିମ ଓଡ଼ିଶାର ଲୋକପ୍ରତିନିଧି, ସେମାନଙ୍କର ବିଜେପି ପଲିସି ମେକିଂରେ, ସରକାରରେ କୌଣସି ଭୂମିକା ନାହିଁ। ସବୁ ଭୂମିକା ଅଛି ଧର୍ମେନ୍ଦ୍ର ବାବୁଙ୍କର। ଧର୍ମେନ୍ଦ୍ର ବାବୁ ବିହାରରୁ ଯିବେ, ମଧ୍ୟପ୍ରଦେଶରୁ ଯିବେ, କିନ୍ତୁ ଓଡ଼ିଶା ମାମଲାରେ ସେ ହେଉଛନ୍ତି ହାକିମ। ଏଇଟା ଚିନ୍ତାର ବିଷୟ। ଏବଂ ଏଇ ଯେଉଁ ସରକାର ଅଛି, ଏଇ ସରକାରରେ କେହି ସଫଳ କେହି ବିଫଳ ନାହାନ୍ତି। ଏଠି ସବୁ ସଫଳତାର ଶ୍ରେୟ ନରେନ୍ଦ୍ର ମୋଦିଙ୍କର, ସବୁ ବିଫଳତାର ଶ୍ରେୟ ମଧ୍ୟ ନରେନ୍ଦ୍ର ମୋଦିଙ୍କର। ଧର୍ମେନ୍ଦ୍ର ବାବୁ ହୁଅନ୍ତୁ କି ନୀତିନ ଗଡ଼କରୀ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ କି ବିଶ୍ୱେଶ୍ୱର ଟୁଡ଼ୁ ହୁଅନ୍ତୁ, ଏମାନେ କେବଳ ନାମକୁ ମାତ୍ର ମନ୍ତ୍ରୀ, ଏମାନଙ୍କ ହାତରେ କିଛି ନାହିଁ। ଧର୍ମେନ୍ଦ୍ର ବାବୁ ପଶ୍ଚିମ ଓଡ଼ିଶା ପାଇଁ କ'ଣ କରିଛନ୍ତି ତାର ଉଦାହରଣ ବହୁତ କଥା କୁହାଯାଇପାରିବ। ଯେ ସମ୍ବଲପୁରରୁ ଭୁବନେଶ୍ୱର ଗତ ନିର୍ବାଚନରେ ବି ଆମେ ଦେଖୁଥିଲୁ ସେ ରାସ୍ତା ହୋଇପାରି ନାହିଁ, ଏଇ ନିର୍ବାଚନରେ ବି ସେ ରାସ୍ତା ହୋଇପାରିନି, ଆଶ୍ଚର୍ଯ୍ୟ କଥା। ମୋଦୀ ସରକାର କହୁଛନ୍ତି ଯେ ଆମେ ସର୍ବାଧିକ ତିଆରି କରୁଛୁ ନ୍ୟାସନାଲ ହାଇୱେ, କିନ୍ତୁ ଭୁବନେଶ୍ୱର ସମ୍ବଲପୁର ହାଇୱେ କ'ଣ ହେଇଛି ଯେ ସରିପାରୁନି, କ'ଣ ମାନେ କ'ଣ କାରଣ? ଗୋଟେ ଯେଉଁଟା ଗୋଟେ ସମୟରେ ଓଡ଼ିଶାର ପୂର୍ବ ଏବଂ ପଶ୍ଚିମକୁ ଯୋଡ଼ିବା ପାଇଁ ଗୋଟେ ଲାଇଫ୍ ଲାଇନ୍ ଭଳିଆ ଯେଉଁ ରାସ୍ତା କାମ କରୁଥିଲା, ସେ ରାସ୍ତା କାମ ନ କରିପାରିବାର କାରଣ କ'ଣ? ଧର୍ମେନ୍ଦ୍ର ବାବୁ ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ହେଲା ପରେ ପଶ୍ଚିମ ଓଡ଼ିଶାରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ହୋଇଛି, ରେଳ ବିକାଶ କ'ଣ ହୋଇଛି, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଯାଇକରି ରେଳ ମନ୍ତ୍ରୀ ହୋଇଛନ୍ତି। ତେଣୁ ସଫଳତା ବିଫଳତା ଅପେକ୍ଷା ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପଶ୍ଚିମ ଓଡ଼ିଶାବାସୀ ବିଜେପି ପ୍ରତି ଯେଉଁ ଆସ୍ଥା ପୋଷଣ କରିଥିଲେ, ସେଇ ଆସ୍ଥାର ଜବାବରେ ସେମାନଙ୍କୁ କ'ଣ ମିଳିଛି? ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ସଙ୍ଗୀତା ସିଂହଦେଓ, ଜୁଏଲ ଓରାମଙ୍କ ପ୍ରତି କି ପ୍ରକାର ନ୍ୟାୟ ଦେଇଛି ବିଜେପି? ଜୁଏଲ ଓରାମ ଓଡ଼ିଶାର ଆଦିବାସୀ ଚେହେରା, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ପଛରେ କାହାର ଷଡ଼ଯନ୍ତ୍ର କାମ କରୁଛି? ଏସବୁ ପ୍ରଶ୍ନ ପଚାରିବା ଦରକାର। ଧର୍ମେନ୍ଦ୍ର ବାବୁ ଓଡ଼ିଶାରୁ କେବେ ନିର୍ବାଚନ ଲଢ଼ନ୍ତି ନାହିଁ, ନିର୍ବାଚନ ଲଢ଼ିଲେ ମଧ୍ୟ ସେ ଜିତି ନାହାନ୍ତି। ଏଥର ନିର୍ବାଚନରେ କ'ଣ ହେବ ଜୁନ୍ 4 ତାରିଖ ଦିନ ଆମେ ଜାଣିବା, କିନ୍ତୁ ଓଡ଼ିଶା ପ୍ରତି ତାଙ୍କର ଏମିତି କିଛି ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ନାହିଁ। ୟା ପୂର୍ବରୁ ଅଳ୍ପ ସମ୍ଭବ ପାଇଁ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ରହିଛନ୍ତି, ସେମାନଙ୍କର ଗୋଟେ ଲମ୍ବା ତାଲିକା ପାଇବେ ଯେ ସେମାନେ କେତେ ବଡ଼ ବଡ଼ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି ଓଡ଼ିଶାକୁ। ସେ କେପି ସିଂହଦେ ହୁଅନ୍ତୁ, କାହ୍ନୁଚରଣ ଲେଙ୍କା ହୁଅନ୍ତୁ, ଗିରିଧର ଗମାଙ୍ଗ ହୁଅନ୍ତୁ, ଗିରିଧର ଗମାଙ୍ଗଙ୍କ ଭଳିଆ ଯାହାଙ୍କୁ ସବୁବେଳେ ଗାଳି କରାଯାଏ ସେ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ ଥିଲେ ବୋଲିକରି, କିନ୍ତୁ ଗିରିଧର ଗମାଙ୍ଗ ଯେତେବେଳେ କମ୍ୟୁନିକେସନ୍ ମିନିଷ୍ଟର ଥିଲେ, ଓଡ଼ିଶାର ପ୍ରତି ଗାଁରେ, ପ୍ରତି ବ୍ଲକ, ପ୍ରତି ତହସିଲକୁ ସେତେବେଳେ ଟେଲି ଯୋଗାଯୋଗ ସମ୍ଭବ ହୋଇପାରିଲା, ବିକଜ୍ ହି ୱାଜ୍ କମ୍ୟୁନିକେସନ୍ ମିନିଷ୍ଟର କାହ୍ନୁ ବାବୁ। ନନ୍ଦିନୀ ଦେବୀ ଯେତେବେଳେ INPR ମିନିଷ୍ଟର ହେଲେ, ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଗୁଡ଼ାଏ ରେଡ଼ିଓ ଷ୍ଟେସନ୍ ଏବଂ TV ଷ୍ଟେସନ୍ ଦେଖିଲୁ। ସେଇଟା ରିପିଟ୍ ହେଲା କେପି ସିଂହଙ୍କ ସମୟରେ, ତା'ର ଏକ୍ସଟେନ୍ସନ୍ ହେଲା। ତେଣୁ ଯିଏ ଯେତେବେଳେ ମନ୍ତ୍ରୀ ହୋଇଛନ୍ତି କିଛି କିଛି କାମ କରିଛନ୍ତି। ଧର୍ମେନ୍ଦ୍ର ବାବୁ କ'ଣ କରିଛନ୍ତି କହିଲେ, ଆପଣ ଦେଖିବେ ଯେ ସେ କେଉଁଠି ଗୋଟେ ମାନେ କୋଣାର୍କରେ ଗୋଟେ ରିସୋର୍ସ ସେଣ୍ଟର ହୋଇଛି। ଧର୍ମେନ୍ଦ୍ର ବାବୁ ଷ୍ଟିଲ୍ ମିନିଷ୍ଟର ଥିଲେ, ସ୍କିଲ୍ ମିନିଷ୍ଟର ଥିଲେ, ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଶିକ୍ଷାମନ୍ତ୍ରୀ ଅଛନ୍ତି। ଚାହିଁଲେ ଗୋଟେ ରାଜ୍ୟରେ ବହୁତ କଥା କରାଯାଇପାରିବ। ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଗୋଟେ ଶିକ୍ଷାର ହବ୍ ହୋଇପାରିଥାନ୍ତା।
करछन्ति माने धर्मेन्द्र बाबूंकर कौन माने संबलपुर देवगढ़ रेढ़ाखोल रेंगाली कुचिंडा सही अंचल रे शिक्षा मंत्री भाव में गत दुई वर्ष भीतर से कौन करछन्ति पेट्रोलियम मंत्री जिते बड़े से थे विभिन्न पीएसयू तरफ रु से पश्चिम ओडिशा को केते कौन दे तार गोटे हिसाब हवा दरकार ना मु सफलता विफलता कलना करूना मु केवल कहूँ जे बीजेपी प्रति जो पूर्ण आस्था देखते बीजेपी बीजेपी को जो पूर्ण आस्था और समर्थन देते पश्चिम ओडिशावासी तार प्रतिदान कौन मिली तार जवाब बीजेपी रखा दरकार तार जवाब धर्मेन्द्र प्रधान रखा दरकार।